ପିଲାମାନେ ତୁମମାନଙ୍କୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଏ କ୍ଲାସ୍କୁ ସ୍ୱାଗତ। ଇସୁ ବିଦ୍ୟାର ଏଇ କ୍ଲାସ୍ରେ ଆମେ ବିଦ୍ୟୁତ୍ ସ୍ରୋତ ଏବଂ ଏହାର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଅଧ୍ୟୟନ ଆମେ କରୁଥିଲେ। ଲାଷ୍ଟ କ୍ଲାସ୍ରେ ଆମେ କିପରି ଆମେ ଚୁମ୍ବକର ଚତୁଃପାର୍ଶ୍ୱରେ କ୍ଷେତ୍ରରେଖାର ଦିଗ ଆମେ ଜାଣିପାରିବା ସେ ସମ୍ବନ୍ଧରେ ଆମେ ଏକ ପରୀକ୍ଷା କରି ଦେଖିଲେ, ଯେଉଁଥିରେ ଆମେ ଏକ କମ୍ପାସ୍ ସାହାଯ୍ୟରେ ଆମେ କିପରି ତାହାର ଉତ୍ତର ଏବଂ ଦକ୍ଷିଣକୁ ବ୍ୟବହାର କରି ଚୁମ୍ବକର ଉତ୍ତର ଏବଂ ଦକ୍ଷିଣ ଜାଣିପାରିବା ଏବଂ ତାହାକୁ ବିନ୍ଦୁରେ ଉପସ୍ଥାପନ କରି ଆମେ ଗୁଡ଼ିଏ କାଳ୍ପନିକ ରେଖା ମଧ୍ୟ ଚତୁଃପାର୍ଶ୍ୱରେ ଅଙ୍କନ କରିପାରିବା, ତାହା ମଧ୍ୟ କରି ଦେଖିଛେ। ଆଜି ପିଲାମାନେ ସେ ପରୀକ୍ଷାରୁ ଆମେ ପାଇଥିବା କେତେ ଗୁଡ଼ିଏ ସିଦ୍ଧାନ୍ତ ସମ୍ବନ୍ଧରେ ଆଲୋଚନା କରିବା। ତ ଲାଷ୍ଟ ଲାଷ୍ଟରେ ଆମେ ଯେଉଁ କରିଥିଲେ ଚୁମ୍ବକ ନେଇ ତା'ର କମ୍ପାସ୍ର ବ୍ୟବହାର କରି ଆମେ ଯେଉଁ ଧାରଣା ଆମେ ପାଇଥିଲେ ଯେ ରେଖା ଗୁଡ଼ିକ ଆମେ କିପରି ଆସିଥିଲା, ତା'ର ଗୋଟେ ଚିତ୍ର ମୁଁ ଏଠାରେ ଅଙ୍କନ କରିଛି। ଏବଂ ଆଜି ମଧ୍ୟ କ୍ଲାସ୍ରେ ପିଲାମାନେ ତୁମମାନଙ୍କୁ ମୁଁ ଆଉଥରେ କହୁଛି ଯେ ଯଦି ଆମେ ଗୋଟିଏ କମ୍ପାସ୍ ନେଉଛେ ବା ବ୍ୟବହାର କରୁଛେ, ତାହେଲେ ସେ କ୍ଷେତ୍ରରେ ଆମେ କମ୍ପାସ୍ର ଯେଉଁ ଅଛି ସୂଚୀଟି ତା ଭିତରେ ଯେଉଁ ଅଛି ତାହାର ମୁନ୍ନ ଅଂଶଟି ପାଣିଛଡ଼ା ସର୍ବଦାୟିକ ନାଲିଆ ଯେଉଁ ଥିବ ତାହା ଉତ୍ତର ଦିଗକୁ ଆମର ଯେଉଁ ନିର୍ଦ୍ଦେଶ କରେ ଏବଂ ତା ପଛ ପାଖଟି ଦକ୍ଷିଣ ଦିଗକୁ ନିର୍ଦ୍ଦେଶ କରେ। ତାହେଲେ ଏଇ ଯେଉଁ ପରୀକ୍ଷାଟି ଆମେ କଲେ ଏଥିରୁ ଆମେ କେତେ ଗୁଡ଼ିଏ ତଥ୍ୟ ପାଇବେ ବା ପାଇଲେ ବା ତା ବିଷୟରେ ଆମେ ଟିକେ ଆଲୋଚନା ଆଜି କରିବା। ମନେକର ସେ ତଥ୍ୟ ଗୁଡ଼ିକ ମଧ୍ୟରେ ପ୍ରଥମଟି ନେବା, ମନେକର ଯେ ଏଥିରେ ଯେଉଁ ଆମେ କ୍ଷେତ୍ରରେଖା ପାଇଲେ ଯେଉଁ ଚୁମ୍ବକର ଚତୁଃପାର୍ଶ୍ୱରେ ଯେଉଁ ଆମେ କ୍ଷେତ୍ରରେଖା ଗୁଡ଼ିକ ପାଉଛେ, ହେଲା, ଏ କ୍ଷେତ୍ରରେଖାର ଘନତ୍ୱ ତୁମେ ଯଦି ଦେଖିବ ଏହା ଚୁମ୍ବକ ପାଖରେ ଅଧିକ ଏବଂ ଚୁମ୍ବକଠାରୁ ଦୂରରେ ହେଉଛି କମ୍, ତାହେଲେ ଏ କ୍ଷେତ୍ରରେ ଆମେ କହିପାରିବା ଯେ ଏଇ ଯେଉଁ କ୍ଷେତ୍ରର ପ୍ରଭାବ ବା ତା'ର ବଳଟା ତା'ର କିଛି ନିର୍ଦ୍ଦିଷ୍ଟ ପରିମାଣ ଆମର ଯେଉଁ ଆସୁଛି, ଅର୍ଥାତ୍ ଏଇ କ୍ଷେତ୍ରରେଖାର ପ୍ରଭାବ ବା ବଳର ଏକ ନିର୍ଦ୍ଦିଷ୍ଟ ପରିମାଣ ଅଛି, ମାନେ କେଉଁଠି ଅଧିକ କେଉଁଠି କମ୍, ନିଶ୍ଚୟ ଗୋଟେ କ୍ୱାଣ୍ଟିଟି ଅଛି, ଗୋଟେ ପରିମାଣ ଆମର ଅଛି। ଏବଂ ଦ୍ୱିତୀୟ କଥା ହେଉଛି କ'ଣ ନା, ଆମେ ଯଦି କମ୍ପାସ୍ ପକାଉଛେ ଆମେ ନିର୍ଦ୍ଦିଷ୍ଟ ଦିଗ ମଧ୍ୟ ଏହାର ପାଉଛେ ଯେ ଏଇ ବିନ୍ଦୁରେ ଏହା ଏପରି ଥିବ, ଏ ବିନ୍ଦୁରେ ଏହା ତା ଓଲଟା ଆସିବ କି କ'ଣ, ଲାଇକ୍ ଦ୍ୟାଟ୍ ଆମେ ଗୋଟେ ପାଉଛେ। ତା ଅର୍ଥାତ୍ ଏଇ ଯେଉଁ ପ୍ରଭାବ ଭିତରେ ଯେଉଁ ଅଛି, ପ୍ରଭାବ ଭିତରେ ଯେଉଁ କ୍ଷେତ୍ରରେଖା ବା ଯେଉଁ ବଳ ତା'ର ରହୁଛି, ସେ ବଳର ଏକ ନିର୍ଦ୍ଦିଷ୍ଟ ପରିମାଣ ରହୁଛି ଓ ନିର୍ଦ୍ଦିଷ୍ଟ ଦିଗ ମଧ୍ୟ ରହୁଛି। ଏଇଟା ହେଉଛି ପ୍ରଥମ ତଥ୍ୟ ଯାହା ଆମେ ଏଥିରୁ ପାଉଛେ ଯେ ଏହାର ଯେଉଁ କ୍ଷେତ୍ରରେଖା ତା ବଳର ବା ତା ପରିମାଣର ତା'ର ସରି ସେ ବଳର ଏକ ନିର୍ଦ୍ଦିଷ୍ଟ ପରିମାଣ ମଧ୍ୟ ରହୁଛି ଏବଂ ନିର୍ଦ୍ଦିଷ୍ଟ ଦିଗ ମଧ୍ୟ ଆମର ଯେଉଁ ଏଠାରେ ଆମର ରହୁଛି। ଏବଂ ଦ୍ୱିତୀୟ କଥା, ଏଠାରେ ଆମେ ଆଉ ଗୋଟିଏ ଦ୍ୱିତୀୟ ପଏଣ୍ଟ ମଧ୍ୟ ଆମେ ପାଇବା, ଦ୍ୱିତୀୟ ପଏଣ୍ଟ ପ୍ରଥମ ପଏଣ୍ଟ ମାନେ ବୁଝିଲ ଯେ ସେ ବଳର ଏକ ନିର୍ଦ୍ଦିଷ୍ଟ ପରିମାଣ ଦିଗ ଦୁଇଟା ରହୁଛି। ସାଧାରଣତଃ ଆମକୁ ଏଇଟାକୁ ହାୟର କ୍ଲାସ୍ ଯିବ ଦେଖ ନବର ମଧ୍ୟ ଅଛି ସ୍କାଲାର ଭେକ୍ଟର, ଦେଖ ଏହାର କ୍ଷେତ୍ରରେଖାର ଯେଉଁ ବଳଟା ଆମର ହେଉଛି ଏକ ଭେକ୍ଟର କ୍ୱାଣ୍ଟିଟି ବା ସ୍କାଲାର ନୁହଁ, ଅର୍ଥାତ୍ ବୋଥ କ୍ୱାଣ୍ଟିଟି ବୋଥ ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ରେ କୁହାଯାଏ ଯେ ଉଭୟ ପରିମାଣ ଏବଂ ଦିଗ ଥିବା ଏକ ଯଦି ଆମେ ନେଉଛେ କ'ଣ ଏକ ଧାରଣା ଆମେ ନେଉଛେ, ତାହେଲେ ତାହାକୁ ଆମେ ଭେକ୍ଟର ବୋଲି ଆମେ କହିବା। ଯେମିତି କହିଥିଲେ ଗତି ଏବଂ ଆମର ହେଉଛି ବେଗ ଏବଂ ପରିବେଗ, ଯେମିତି ଆସିଥିଲା ବେଗ ହେଉଛି କ'ଣ କେବଳ ସ୍କାଲାର, ପରିବେଗ ହେଉଛି ଏକ ଭେକ୍ଟର। ତ ସେହିପରି ତୁମେ ଏଇଟା ଏକ ପରିମାଣ ଯାହାର ଉଭୟ ପରିମାଣ ଏବଂ ଦିଗ ମଧ୍ୟ ଅଛି। ଆଚ୍ଛା, ଆମେ ବର୍ତ୍ତମାନ ଯେ ଦ୍ୱିତୀୟ ତଥ୍ୟ ଆମେ ଏଥିରୁ କ'ଣ ପାଉଛେ, ଭଲସେ ପିଲା ଯଦି ଆମେ ଲକ୍ଷ୍ୟ କରିବା ଦେଖିବ ନର୍ଥ ହେଉଛି ଆମ କ'ଣ ଉତ୍ତର, ଏଇଟା ଆମର ହେଉଛି ଦକ୍ଷିଣ, ଏଇଠି ହେଉଛି ଆମ ଦକ୍ଷିଣ। ଦେଖ ଯେତେ କ୍ଷେତ୍ରରେଖା ଆମର ବାହାରୁଛି ଏଠୁ ସବୁ ଲାଗୁଛନ୍ତି ନର୍ଥରୁ ଆମର ବାହାରିଛନ୍ତି, ଫାଉଣ୍ଟେନ୍ ବାହାରିଲା ଭଳିଆ ଆମର ସବୁ ନର୍ଥରୁ ବାହାରିଛନ୍ତି, ଏଠୁ ବାଁ ପଟୁ ଗଲେ, ଏଠୁ ଡାଁ ପଟୁ ଗଲେ, ଆଉ ସିଧା ଯାଉଛନ୍ତି, ଇଏ ମଧ୍ୟ ଆଗକୁ ବଢ଼ି ଯାଉଥିବେ, ଆମେ ମୁଁ ଦେଖେଇନି ସେଟାକୁ।
ତାହେଲେ ଲାଗିବ ଯେମିତି ନର୍ଥରୁ ବାହାରୁଛନ୍ତି ଏବଂ ସାଉଥରେ ବା ଆମର ଦକ୍ଷିଣ ପାର୍ଶ୍ୱରେ ଏମାନେ ପୁଣି ଚୁମ୍ବକ ଭିତରେ ପ୍ରବେଶ କରୁଛନ୍ତି। ତାହେଲେ ଦ୍ୱିତୀୟଟି ହେଉଛି କ'ଣ ନା ଚୁମ୍ବକର ଉତ୍ତର ପ୍ରାନ୍ତରୁ କ୍ଷେତ୍ର ରେଖା ଗୁଡ଼ିକ ବାହାରୁଛନ୍ତି ଓ ଦକ୍ଷିଣ ପ୍ରାନ୍ତରେ ପଶୁଛନ୍ତି। ଏଇଟା ଦ୍ୱିତୀୟ ଆମେ ନିଷ୍କର୍ଷ ବା ତଥ୍ୟ ଆମେ ପାଉଛେ ଯେ ନର୍ଥରୁ ବାହାରିଲା ପରେ ଲାଗନ୍ତି ଏବଂ ସାଉଥରେ ପଶିଲା ପରେ ଲାଗନ୍ତି। ପିଲାମାନେ ମନେ ରଖିବ ଭାରି ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଏମାନେ ଚୁମ୍ବକର ଉତ୍ତର ପ୍ରାନ୍ତରୁ ଉତ୍ତରରୁ ବାହାରିଲା ପରେ ଲାଗିବେ ଏବଂ ଦକ୍ଷିଣରେ ପଶିଲା ପରେ ଲାଗିବେ। ଏଇଟା ସବୁ କ୍ଷେତ୍ରରେ ଆମ କାମରେ ଆସିବ, ଦେଲେ ଜେନେରେଟର ମୋଟର ପଡ଼ିବା ସେଥିରେ ମଧ୍ୟ ଅଧିକ କାମରେ ଏଇଟା ଆସିବ। ତାପରେ ତୃତୀୟରେ ଆସିଲା ଯେ ଏଇ ଯେଉଁ କ୍ଷେତ୍ରରେଖା ଗୁଡ଼ିକ ଆସିଲା, ଏଇ ଯେଉଁ କ୍ଷେତ୍ରରେଖା ଗୁଡ଼ିକ ଆସିଲା ଏଗୁଡ଼ିକୁ କୁହାଗଲା ଯେ ଏମାନେ ହେଉଛନ୍ତି ଅବିଚ୍ଛିନ୍ନ ଓ ମୁଦିତ। ଗୋଟେ ବଢ଼ିଆ ଶବ୍ଦ ଆସେ, ଏକ ମାର୍କିଆ କୋଶ୍ଚିନ୍, ଦୁଇ ମାର୍କିଆ କୋଶ୍ଚିନ୍ ବାକି ପଡ଼ିପାରିବ। କ୍ଷେତ୍ରରେଖା ଗୁଡ଼ିକ ଅବିଚ୍ଛିନ୍ନ ଓ ମୁଦିତ, ୟା ଅର୍ଥ କ'ଣ? ଏ ଯୋଡ଼ିଏ ୱାର୍ଡ଼ ଅଛି, ଅବିଚ୍ଛିନ୍ନ ଏବଂ ମୁଦିତ, ୟା ଅର୍ଥ କ'ଣ ହେବ? ପିଲାମାନେ ଆମେ ଯେତେବେଳେ ପରୀକ୍ଷା କରିଥିଲେ କମ୍ପାସ୍ରୁ ରଖିକି ଦେଖିଥିଲେ, ଆମେ ଏପଟୁ କାଢ଼ିଥିଲେ ଏବଂ ଆଣି ପୁଣି ଏଠି ଆମେ ଲଗେଇ ଦେଇଥିଲେ, ଆମେ ଚୁମ୍ବକ ଭିତରକୁ ଆଉ ନେଇନି। ତମେ ଯଦି ଚାହିଁବ ଚୁମ୍ବକ ଭିତରକୁ ସେ କମ୍ପାସ୍ ରଖିବାକୁ ଚେଷ୍ଟା କରିବ, କମ୍ପାସ୍ର ଦିଗ ଯଦି ଆମେ ୟାକୁ ରଖିବା, ଇଏ ବା ଭିତରେ ମଧ୍ୟ ତ ଲାଗିବ ଯେ ଏଇ ଗୋଟିକ ଡିରେକ୍ସନ୍ ସେ ଆମର ଅଛନ୍ତି, ଅର୍ଥାତ୍ ଇଏ ଭିତରେ ମଧ୍ୟ ଏହିପରି ପରସ୍ପର ପାରାଲାଲ ଲାଇନ୍ ହିଁ ଆମର ଯାଇଥିଲେ, ସବୁ ଗୋଟିପଟି ଆମେ ରହିବେ। ଅର୍ଥାତ୍ ଏମାନେ ଯାଉଛନ୍ତି ଏଠି ଅଟକି ଯାଉନାହାନ୍ତି, ତା ଭିତରେ ଦେଇ ମଧ୍ୟ ଆମେ ପ୍ରବେଶ ଆମେ ପାସ୍ କରୁଛନ୍ତି, ଭିତରେ ମଧ୍ୟ ସେମାନେ ଆମେ ଯାଉଛନ୍ତି। ତ ମାନେ ଗୋଟେ ଯେଉଁ ସୁଗମ ବକ୍ରରେଖା ଆମେ ପାଇଥିଲେ ସେଟା ବକ୍ର ମୁଦିତ ରେଖା, ଅର୍ଥାତ୍ ସେ ଏପଟୁ ଆସି ପଶିକି ଅଟକି ଯାଇ ପୁଣି ଆସି ପଶୁଛନ୍ତି ପୁଣି ବାହାରୁଛନ୍ତି, ତ ସେଭଳିଆ ଲାଗିବ। ତେଣୁ ଏହା ଏକ ଅବିଚ୍ଛିନ୍ନ, ବିଚ୍ଛିନ୍ନ ହେଇନି, ଅବିଚ୍ଛିନ୍ନ ଏବଂ ମୁଦିତ ଅର୍ଥାତ୍ ବନ୍ଦ, ସବୁବେଳେ ଅନ୍ କଣ୍ଡିସନ୍ ଅଛନ୍ତି, ତ ଆମର ଫ୍ଲୋ ଚାଲିଥିବ, ସେ କେବେ ହିଁ ବନ୍ଦ ହେବ ନାହିଁ। ସେହିଭଳିଆ ସେ କ୍ଷେତ୍ରରେଖାର ଦିଗ କେବେ ହିଁ ତୁମକୁ ବନ୍ଦ ଦେଖାଯିବ ନାହିଁ। ତୁମ ସାର୍ ତାକୁ ନେଇ ମୁଁ ତତେଇଦେବି ମ୍ୟାଗ୍ନେଟ୍କୁ କି ଜୋରେ ବାଡ଼େଇଦେବି, ସେ କ୍ଷେତ୍ରରେ ତା ଚୁମ୍ବକତ୍ୱ ଗୁଣ ନଷ୍ଟ ହୋଇଯିବ। ଚୁମ୍ବକତ୍ୱ ଗୁଣ ନଷ୍ଟ ହେଲେ ଆଉ ଇଏ ଅବିଚ୍ଛିନ୍ନ ରହିବ ନାହିଁ କି ମୁଦିତ ମଧ୍ୟ ରହିବ ନାହିଁ, କାରଣ ସେ ଚୁମ୍ବକର ଚୁମ୍ବକତ୍ୱ ହିଁ ନଷ୍ଟ ହୋଇଯିବ। ତ ଚୁମ୍ବକତ୍ୱ ଗୁଣ ଥିଲା ପର୍ଯ୍ୟନ୍ତ ଏଇ କ୍ଷେତ୍ରରେଖା ଗୁଡ଼ିକ ସର୍ବଦା ଏକ ଅବିଚ୍ଛିନ୍ନ ମାନେ କଣ୍ଟିନ୍ୟୁଅସ୍ ଆଉ ବନ୍ଦ ମାନେ କ୍ଲୋଜ୍ଡ ହେଇକି ସେମାନେ ତାଙ୍କ ଯେଉଁ ରହିବେ, ୟାଙ୍କର ସେଥିରେ କୌଣସି ପ୍ରକାର ପ୍ରକୃତିରେ ପରିବର୍ତ୍ତନ ଆସିବ ନାହିଁ। ତ ତୃତୀୟ ପ୍ରକୃତ ହେଉଛି କ'ଣ ନା କ୍ଷେତ୍ରରେଖାଗୁଡ଼ିକ ଅବିଚ୍ଛିନ୍ନ ଏବଂ ମୁଦିତ, ଅର୍ଥାତ୍ ବାହାର ରେଖାଗୁଡ଼ିକ ମଧ୍ୟ ଦିଗ ଦର୍ଶାଇବେ, ଭିତରେ ମଧ୍ୟ କମ୍ପାସ୍ ଦ୍ୱାରା ଆମେ ତା ଦିଗ ଜାଣିପାରିବା। ଏଇଟା ହେଲା ଏହାର ତୃତୀୟ ତଥ୍ୟ ଯାହା ଆମେ ଆନାଲିସିସ୍ରୁ ପାଇପାରିବା। ଚତୁର୍ଥରେ ଆସିବ କ'ଣ ନା ଏହାର ଆପେକ୍ଷିକ ସାମର୍ଥ୍ୟ। କ୍ଷେତ୍ରରେଖାର ଆମର ଆପେକ୍ଷିକ ସାମର୍ଥ୍ୟ ଗୋଟେ ୱାର୍ଡ଼ ଆସିବ, ଆପେକ୍ଷିକ ସାମର୍ଥ୍ୟ କ'ଣ ନା ଲକ୍ଷ୍ୟ କରିବ ଏହା କ୍ଷେତ୍ରରେଖାଟି ମୁଁ କହିଥିଲି ଯେଉଁ ଏହାର ଚୁମ୍ବକ ନିକଟରେ ଅଧିକ ଘନ ଏବଂ ଚୁମ୍ବକର ଦୂରକୁ ଗଲେ ତା ଘନତ୍ୱ କମିଯାଏ, ତ ଅର୍ଥାତ୍ ନିଶ୍ଚୟ ଏହାର ପ୍ରଭାବ ଦୂରକୁ କମୁଛି ଏବଂ ପାଖରେ କ'ଣ ହେଉଛି ଅଧିକା ଷ୍ଟ୍ରଙ୍ଗ ଆସୁଛି। ଓବିଅସ୍ଲି ଯେମିତି କୌଣସି ଗୋଟେ ମଣିଷ ଯେକୌଣସି ବଳର ଦେଖିବ ତମେ ଯଦି ପ୍ରଭାବ ଦେଖିବ ତାହା ତା'ର ଉତ୍ସ ନିକଟରେ ନିଶ୍ଚୟ ଅଧିକ ରହିବ ଏବଂ ଉତ୍ସଠୁ ତମେ ଯଦି ଦୂରକୁ ଯିବ ତା'ର ପ୍ରଭାବ ନିଶ୍ଚୟ କ'ଣ ହେବ କମିବ। ସାଧାରଣ ଆଲୋକ ଉତ୍ସ ନିଅ ବା ତୁମେ କୌଣସି ଗୋଟେ ମଟର ଉତ୍ସ ନିଅ ବା ଦୌଡ଼ର ଉତ୍ସ ନିଅ ବା ତୁମେ ନିଜର ମଧ୍ୟ ବଳ ପରୀକ୍ଷା କରିବାକୁ ଚାହିଁବ, ଦେଖ ତୁମ ହାତ ପାଖରେ ଥିବା ବସ୍ତୁ ତୁମେ ଜୋରରେ ଟାଣିକି ରଖିପାରିବ, କିନ୍ତୁ ତାଠୁ ଦୂରିତ ବସ୍ତୁ ତୁମେ ସହଜେ ଛୁଇଁପାରିବ ନାହିଁ କି ସହଜେ ଟାଣି ମଧ୍ୟ ପାରିବ ନାହିଁ। ପାଖରେ ତୁମେ ଅଧିକ ଜୋର ତୁମେ ବଳ ଖର୍ଚ୍ଚ କରିପାରିବ କିନ୍ତୁ ଦୂର ହେଲେ ଅଧିକ ବଳ ଖର୍ଚ୍ଚ କରିପାରିବ ନାହିଁ। ଆଲୋକ ମଧ୍ୟ ଦେଖିବ ଆଲୋକର ପାଖରେ ତୁମେ ଠିକ ଅଧିକ ଉଜ୍ଜଳ ଦେଖାଯିବ, ତୁମେ ତାଠୁ ଦୂର ଦୂର ଯିବ ତୁମ ନିଜର ଉଜ୍ଜଳତା ସେଇ ଉତ୍ସ ପାଇଁ ଧୀରେ ଧୀରେ କ'ଣ ହେବ କମିବ। ତେଣୁ ପ୍ରତ୍ୟେକ ବଳ ବା ପ୍ରତ୍ୟେକ ପ୍ରଭାବ ତା'ର ଉତ୍ସ ନିକଟରେ ହିଁ ସର୍ବାଧିକ ଥାଏ ଏବଂ ସେଠାରୁ ଦୂରେଇ ଦୂରେଇ ଗଲେ ତା'ର ପ୍ରଭାବ ଧୀରେ ଧୀରେ କମି କମି ଯାଇଥାଏ। ଯେପରି ଆମର ପୃଥିବୀର ଆକର୍ଷଣ ବଳ ତା'ର ସର୍ଫେସ୍ ନିକଟରେ ହିଁ ଅଧିକା, ମହାକାଶଟାକୁ ଆମେ ଯିବା ଧୀରେ ଧୀରେ ଆକର୍ଷଣ ବଳ ଆମର କମି କମିକା ଯିବ ଏବଂ ମହାକାଶରେ ପହଞ୍ଚି ସମ୍ପୂର୍ଣ୍ଣ ଶୂନ୍ୟ, ତା'ର କୌଣସି ପ୍ରଭାବ ଆମର ପଡ଼ିବ ନାହିଁ। ତା ତ ପୃଥିବୀର ଆକର୍ଷଣ ବଳ ମଧ୍ୟ ତା'ଠାରୁ ଦୂରେଇ ଦୂରେଇ ଗଲେ ଆମ ବୃଦ୍ଧିରେ କମି କମି ଯାଉଛି। ସେହିପରି
जो आपेक्षिक सामर्थ्य यो क्षेत्ररेखार ता चुंबक निकट में हो अधिक घन और ताठ दूर गले तार प्रभाव कमी कमी जाए और ता बल कमी कमिका जाए ये हूँ आम चतुर्थ आपेक्षिक सामर्थ्य चुंबक निकटरे अधिक और दूर को कमी थाए। पांच रे आम आउ गए प्रकृति विषय जाणी से जो आम नौचे क्षेत्ररेखा गुड़िक साधारणत यो यो क्षेत्ररेखा गुड़िक है यार पोजिशन आम कमी कम सर एत तो रेखा अच्छा इम परस्पर छेद करूना मान क्षेत्ररेखा गुड़िकर क्षेत्र रेखा गुड़िकर छेद अच्छी ना नहीं ये प्रश्न आसो तुम देख जो कंपास जेकोसी प्रांत जदि आम धीरे धीरे कर घुंचे देख गोटे बिंदु रे सी गोटे ही दिग देख के डबल दिग देख ना अर्थात जदि मु जगह कंपास रखी ता दिगटी यही परीक्षा ही आसो बाँ को निए बा डाण को निए बा ऊपर को निए कि तल को निए जुआड़े भी नौ गोटे बिंदु से गोटे दिग देख कि तुम धारणा कर जदि गोटे बिंदु रे मन कर ए बिंदु रे आमर जो जोड़े आम बड़रेखा मन जादी मुठार कंपास रखी ते सूची चुंबक दिगटी के गोटे पटे से रही कि निश्चय परशील हम अर्थात गोटे घड़ी देख या गोटे घड़ी देख आजा से फ्लक्चुएट करूँ मुनटे भाया फ्लक्चुएट करू निश्चय किंतु ये रखिले निर्दिष्ट दिगरे से रोज से केवे तार दिग बा दिग से केवे पर ना तो कहपर कौन जे दुईटी जदि चुंबक क्षेत्ररेखा परस्पर को छेद करती ना दुईटी चुंबक रेखा आम परस्पर को छेद करती ना तो छेद अच्छी ना यहाँ हूँ ना क्षेत्ररेखा छेद ना अर्थात दुईटी क्षेत्ररेखा परस्पर को छेद करती ना कारण कौन कारण कौन कौनसी गोटे बिंदु रे कौनसी गोटे बिंदु रे सूचीटी दुईटी दिग देखाए ना ये दुईट दिग देखाइब ना कौन से गोटे बिंदु रे ये दुटा दिग देखाइब ना तो ये हूँ आम पांचटी तथ्य तो मुझे कहीदे पे शुण जल्दी जल्दी प्रथम हूँ कौन ना क्षेत्ररेखार प्रभाव ये प्रभाव हूँ निर्दिष्ट परिमाण एवं दिग दुई जाक यार अच्छी द्वितीय कम पाइले ना उत्तर प्रांत क्षेत्र बाहर एवं दक्षिण प्रांत में पसला पड़ी हम देखा जा तृतीय कौन पाइले ना रेखा गुड़ी हूँ अविच्छिन्न एवं मुदित अर्थात चुंबक बाहर क्षेत्ररेखा अच्छा चुंबक भितर से क्षेत्ररेखा गुड़िक अच्छा जपरी मानने बाहर अनेक गुड़े सूता से बाहर आसी गोटे बंडल से अनेक गुड़े सूता गोटे बंडल बाहर अच्छा कनसनट्रेट होती मोटा ही जाती तो सबुज क्षेत्ररेखा ता भितर ही अच्छा बाहर जिते क्षेत्ररेखा भितर से क्षेत्ररेखा अच्छी हैला तो ये आम आसला अविच्छिन्न एवं मुदित अर्थात अनवरत अच्छा के घंटे रही आ घंटे पल जो विभवांतर कमी गले विदूषित कमी जो ना सेमती हे ना तापर हो आपेक्षिक सामर्थ्य अर्थात सामर्थ्य चुंबक निकट में हो अधिक चुंबक दूर होटा कम एवं लास्ट हूँ कौन ना क्षेत्ररेखा गुड़िक परस्पर सह आम कौन पट्टी छेद करती ना एवं छेद बिंदु ना ठीक अच्छे पे ये आनालीसीस टू भल से बुझ मन रख चेस्टा कर परीक्षा पड़े तुम आराम से लिखी पार पांचटी तथ्य किपर आम दिगर आम पाचे तेणु किसी कष्ट ना भल से बुझ मन रख थे निजे प्राक्ट करद देख आराम से परीक्षा आम यार उत्तर लिखिपर ठीक अच्छे पे आज क्लास में ये धन्यवाद।